ସଞ୍ଜୟ ସୁନାନୀ, ମୋ ଗାଁ ହେଉଛି ଛତିଶଗଡ଼ ଚିପିବେଡ଼ା ଧୋବ ବ୍ଲକ। ଆପଣଙ୍କ ମାଧ୍ୟମରେ ଆଜି ୟୁଟ୍ୟୁବ ଚ୍ୟାନେଲରେ ଆସିଛେ। ଆର୍ ମୁଁ ଗୋଟେ ନାଲ ବାଦ ଆଜ୍ଞା, ଦୀର୍ଘ ବର୍ଷ ହେଲା ନାଲ ବାଦ ଏଠାରେ ରହୁଛେ, ଆଉ ଏଇ କଳାହାଣ୍ଡି କଳାକେ ବଞ୍ଚାଇବାକେ ମୁଁ ଚେଷ୍ଟା କରିଛେ। नीला चल धाम ଯେନ୍ଟା ବଜାସନ୍ ସେଟା ଗୋଟେ ବଜା ନାଟରେ ଆଜ୍ଞା, ସମସ୍ତେ ବୀର ବଜା ବି ଚାଲିଛି। ଗୀତ ଗୋଟେ କହିକରି ବଜନ୍, ଗୀତ ଗୋଟେ କହିବି ଆଜ୍ଞା। ହଁ, ଛତିଶଗଡ଼ି ବି ହେବା କି? ଛତିଶଗଡ଼ି ବି ହେଇଛି। ହଁ, ଛତିଶଗଡ଼ି ଛତିଶଗଡ଼ରେ ନାଟ ନୁଟା ହେସି କି ନାଇଁ ହୁଏ? ଛତିଶଗଡ଼ରେ ବୋଲେ କଳାହାଣ୍ଡି ନାଟ ଆଖା ଦଉଛି ଆଜ୍ଞା। ସେନ ଲୋକାଲ ଲୋକ କିଛି ନାଟ ନେଇ କରନ୍? ସେମାନେ ସେ ଲୋକାଲ ଲୋକ କରୁଛନ୍ ଯେ କଳାହାଣ୍ଡି ଆଖା ନାଟ କରୁଛନ୍, ହିନ୍ଦୀ ଭାଷାରେ ନେଇ କରନ୍? ହିନ୍ଦୀ ଭାଷାରେ ନେଇ କରନ୍ ସାର୍।